ପ୍ରିଜିମ୍ ଆକୃତି ବିଶିଷ୍ଟ ଗୋଟିଏ ଖୁଣ୍ଟ ଅଛି। ପ୍ରିଜିମ୍ ଆକୃତି ବିଶିଷ୍ଟ ଏକ ଖୁଣ୍ଟର ଆଧାର, ଏକ ଆଧାର, ଏଇଟା ହେଉଛି ଆଧାର, ଆଧାରର ଆଧାର ଏକ ସମବାହୁ ତ୍ରିଭୁଜ। ଖୁଣ୍ଟର ଉଚ୍ଚତା ଦେଇଛି ଏଚ୍ ଇକ୍ୱାଲ୍ସ ଟୁ 8√3 ସେଣ୍ଟିମିଟର। ସେ କହିଛି ଏହାର ପାର୍ଶ୍ୱ ପୃଷ୍ଠ ତଳକୁ କାଗଜ ମଡ଼େଇବାକୁ ଏକ ବର୍ଗ ସେଣ୍ଟିମିଟରକୁ, ଏକ ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେଉଛି କେତେ, 15 ପଇସା। ଏମିତି ଯଦି ଆମେ ଖର୍ଚ୍ଚ କରିବା ତେବେ ମୋଟ ଖର୍ଚ୍ଚ ହେବ ଆମର 18.90 ପଇସା। ତେବେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଯଦି ପାଇବା କେମିତି ପାଇବା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତୁମେ ଜାଣିଛ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ, ଆଧାରର ପରିସୀମା ଗୁଣନ ଉଚ୍ଚତା, ଯେଉଁଟାକି ଦେଇଛି ତୁମର କ'ଣ ଦେଇଛି, ଟୋଟାଲ ଟଙ୍କା କେତେ ଖର୍ଚ୍ଚ ହେବ ଦେଇଛି, କିନ୍ତୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇନି। ଆମେ କ'ଣ କରିବା, ଟୋଟାଲ ଆମ ଟଙ୍କା କେତେ ଖର୍ଚ୍ଚ ହେବ ପାର୍ଶ୍ୱ ପୃଷ୍ଠତଳରେ, 18.90 ପଇସା। ଆଚ୍ଛା ଗୋଟେ ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ କେତେ, 15 ପଇସା। ଦୁଇଟାକୁ ଯଦି ଆମେ ହରିବା ତେବେ ଆମର ହେବ କେତେ, 126 ବର୍ଗ ସେଣ୍ଟିମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ମିଳିଲା ଆମକୁ, 126 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣିଛେ ଆଧାରର ପରିସୀମା ଗୁଣନ ଉଚ୍ଚତା, ତମେ ଆମକୁ ଦେଇଛି କେତେ, 126 ବର୍ଗ ସେଣ୍ଟିମିଟର। ଆଚ୍ଛା ପିଲେ ଆଧାର ଏଠି କ'ଣ, ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ, କ୍ଷେତ୍ରଫଳ ଆମେ ଭାଗ କରିବାନି, କ'ଣ ଭାଗ କରିବା, ପରିସୀମା। ପରିସୀମା କେମିତି ଭାଗ କରିବା, 3 × ବାହୁ ଗୁଣନ ଉଚ୍ଚତା ଏଚ୍, ତାହେଲେ 126 ଦେଇଛି, ସୋ 3 × A × Hର ଭାଲ୍ୟୁ କେତେ, 8√3 ଦେଇଛି, ଇକ୍ୱାଲ୍ସ ଟୁ 126। ସୋ ଏଟାକୁ ଆମେ ଲେଫ୍ଟ ସାଇଡ଼୍ ଛାଡ଼ିଦେବା, ଏ ଇକ୍ୱାଲ୍ସ ଟୁ 126 ଡିଭାଇଡେଡ୍ ବାଇ 8√3 × 1/3, 3 ଗୁଣା ହେଇଛି, ସେପଟେ କ'ଣ ହେବ, ହରା ହେବ। ଆମେ କ'ଣ କରିବା, 126 ଡିଭାଇଡେଡ୍ ବାଇ 8√3 ଭାଲ୍ୟୁ ଦେଇଛି, ରୁଟ୍ର ଭାଲ୍ୟୁ କେତେ ଦେଇଛି, 7/4, 4 × 2 120 × 1/3 126/7 × 2 ଗୋଟେ ଅଛି ମିନ୍ସ 14 × 1/3 9 3 × 3 ସୋ ଏ ଇକ୍ୱାଲ୍ସ ଟୁ 3। ଆମର ଆଧାରର ବାହୁର ଦୈର୍ଘ୍ୟ କେତେ ମିଳିଲା, ଆମର 3 ଆନ୍ସର।